ବାଥରୁମ୍ ବ୍ୟବହାର କରୁଥିବା ପାଇଲଟଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଭାରତରେ ଏକ ନୂଆ ନିୟମ ଅନୁଯାୟୀ ଏବେ ବିମାନ କର୍ମଚାରୀଙ୍କୁ ଆଲକୋହଲ ଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିବା ମନା। ଆଲକୋହଲ ଭାଗ ଥିବା ପରଫ୍ୟୁମ୍, ଔଷଧ ଆଦି ଉତ୍ପାଦ ବିମାନ କର୍ମଚାରୀମାନଙ୍କ ବ୍ୟବହାର ପାଇଁ ମନା ହୋଇପାରେ। ବିମାନକୁ ଯିବା ପୂର୍ବରୁ କିମ୍ବା ବିମାନରୁ ବାହାରିବା ପରେ ହେଉଥିବା ବ୍ରେଥ ଆନାଲାଇଜ୍ ବା ନିଶା ସେବନ ପରୀକ୍ଷା ସମୟରେ କେତେକ କ୍ଷେତ୍ରରେ ଉକ୍ତ ରିପୋର୍ଟ ପଜିଟିଭ ଆସୁଛି। ଏହାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା DGCA ଆଲକୋହଲ ବ୍ୟବହାର ପାଇଁ ଡାକ୍ତରୀ ପରୀକ୍ଷା ପଦ୍ଧତିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛି। ଏହି ସଂଶୋଧନ ପ୍ରସ୍ତାବରେ ଉପରୋକ୍ତ କଟକଣା ଲଗାଇବା ପାଇଁ କୁହାଯାଇଛି। ଏହା ହେଲେ ବିମାନ କର୍ମଚାରୀ ଏଭଳି କିଛି ଔଷଧ ବ୍ୟବହାର କରିପାରିବେ ନାହିଁ ଯେଉଁଥିରେ ଆଲକୋହଲ ରହିଛି। କେବଳ ଔଷଧ ନୁହେଁ, ମାଉଥ୍ ୱାଶ୍, ଦାନ୍ତଘଷା ଜେଲ୍, ପରଫ୍ୟୁମ୍ ଆଦି ଯେଉଁଥିରେ ଆଲକୋହଲର ମାତ୍ରା ରହିଛି ତାହାକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ କି ସେବନ କରିପାରିବେ ନାହିଁ। ଏସବୁ ଔଷଧ ଓ ଉତ୍ପାଦ ବ୍ୟବହାର କଲେ ବ୍ରେଥ୍ ଆନାଲାଇଜର ଟେଷ୍ଟ ପଜିଟିଭ୍ ଆସିପାରେ। ଯଦି କୌଣସି କର୍ମଚାରୀ ସଦସ୍ୟ ଉକ୍ତ ଔଷଧ ନେବେ, ତାହା ପୂର୍ବରୁ କମ୍ପାନୀର ଡାକ୍ତରଙ୍କୁ ବିମାନ ଉଡ଼ାଣ କାର୍ଯ୍ୟ ପୂର୍ବରୁ ପରାମର୍ଶ କରିବେ ବୋଲି DGCA ର ଚିଠା ପ୍ରସ୍ତାବରେ କୁହାଯାଇଛି। କହି ରଖିବାକୁ ଚାହିଁବୁ ଯେ ପୂର୍ବରୁ ଅନେକ ପାଇଲଟଙ୍କର ବ୍ରେଥ୍ ଆନାଲାଇଜ୍ ବା ନିଶା ସେବନ ଟେଷ୍ଟ ପଜିଟିଭ୍ ଆସିଛି। ସେମାନେ ଏଥିପାଇଁ ଆଫ୍ଟର୍ ସେଭ୍ ଲୋସନ୍ କିମ୍ବା ପରଫ୍ୟୁମ୍ରେ ଥିବା ଆଲକୋହଲକୁ ଦୋଷ ଦେଇଛନ୍ତି, ଏପରିକି ହୋମିଓପାଥି ଔଷଧ ସେବନକୁ ମଧ୍ୟ ଦୋଷ ଦେଇଛନ୍ତି। ଯେଉଁ ବିମାନ କର୍ମଚାରୀ ସେମାନଙ୍କ ପ୍ରଥମ ପ୍ରି ଫ୍ଲାଇଟ୍ ବ୍ରେଥ୍ ଆନାଲାଇଜର୍ ଟେଷ୍ଟରେ ବିଫଳ ହୁଅନ୍ତି, ସେମାନଙ୍କର ଲାଇସେନ୍ସ 3 ମାସ ପାଇଁ ବାତିଲ ହେବାର ସମ୍ଭାବନା ରହିଥାଏ। ଦ୍ୱିତୀୟ ଥର ପାଇଁ ହେଲେ ଲାଇସେନ୍ସ 3 ବର୍ଷ ପାଇଁ ବାତିଲ ହୋଇଥାଏ। ସେଭଳି ତୃତୀୟ ଥର ପାଇଁ ବିଫଳ ହେଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।